ପବିତ୍ର ଶିବରାତ୍ରି ଅଛି, ତେବେ ସେଇ ମହାଶିବରାତ୍ରିରେ ବର୍ତ୍ତମାନ ସବୁ ଶୈବପୀଠ ଉତ୍ସବ ମୁଖର ରହିଥିବା ବେଳେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ଶୈବପୀଠ କୁହାଯାଉଥିବା ବାବା ଆଖଣ୍ଡଳମଣି ମନ୍ଦିର ଯେଉଁଟା ରହିଛି ପବିତ୍ର ଚିତ୍ରକୁଳା ନଦୀ ପରିସରରେ ରହିଛି, ତେବେ ଏଇ କୁସୁମପୁର ଗ୍ରାମର ଯେଉଁ ରହିଛି ମନ୍ଦିରଟି, ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହେ। ତେବେ ଯଦି କହିବା କୋଭିଡ଼ ଯେଉଁ ଚାଲିଛି କଟକଣାକୁ ନେଇ ଭକ୍ତଙ୍କ ସଂଖ୍ୟା ବର୍ତ୍ତମାନ କମିବାର ଲାଗିଛି, ତେବେ ମୁଁ ବାସ୍ତବ ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି କିଭଳି ଭାବେ ବ୍ୟାରିକେଡ଼ ମଧ୍ୟ କରାଯାଇଛି, ବ୍ୟାରିକେଡ଼ ପରିସରରେ କିଭଳି ଭାବେ ଭକ୍ତମାନଙ୍କର ଯେଉଁ ରୁଣ୍ଡ ରହିଛି, ତେବେ ଦୀପ ଜାଳି ବର୍ତ୍ତମାନ କିଭଳି ଭାବେ ନିଶ୍ଚିତ ଭାବେ ଶୁଭ କାମନା କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖୁଛୁ। ଯଦି କହିବା ନୀତିକାନ୍ତି ଅନୁଯାୟୀ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ତେବେ ଯେଉଁ ପଣ୍ଡିତ ରହିଛନ୍ତି, ତେବେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ କମିଟିର ମେମ୍ବର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ଯଦିଓ କହିବା ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୁରା ଭକ୍ତମାନଙ୍କର ଯେଉଁ ରହିଛି ସମାଗମ ରହିଛି, ଗୋଟେ ବ୍ୟାରିକେଡ୍ ମଧ୍ୟରେ ମଧ୍ୟ ବର୍ତ୍ତମାନ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି, ଯଦି ବାସ୍ତବ ଚିତ୍ର ମୁଁ ଦେଖିବି ବର୍ତ୍ତମାନ ପ୍ରଭୁ ଯେଉଁ ରହିଛନ୍ତି ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ରହିଛି। ଏଇଟା ପବିତ୍ର ଚିତ୍ରକଳା ନଦୀ କୂଳରେ ଯେଉଁ ଆଖଣ୍ଡଳମଣି ମନ୍ଦିର ରହିଛି, ସେ ମନ୍ଦିର ପ୍ରାଙ୍ଗଣର ବର୍ତ୍ତମାନ ଚିତ୍ର ଭିତରର ଦୃଶ୍ୟ ଦେଖୁଛନ୍ତି। ଯଦି ବାପା ଆଖଣ୍ଡଳମଣିଙ୍କର ସେ ଯେଉଁ ମୂର୍ତ୍ତି ରହିଛି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ତେବେ ଏହିପରି ଭାବେ ଭକ୍ତମାନେ ମଧ୍ୟ ଗୋଟେ ଗୋଟେ ଆସୁଛନ୍ତି, ଲାଇନ୍ରେ ଜଣେ ଜଣେ କରି ଆସୁଛନ୍ତି ଏବଂ ନିଶ୍ଚିତ ଭାବେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଏହିପରି ଭାବେ କମିଟିର ଯିଏ ଅଛନ୍ତି ମେମ୍ବର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ତେବେ କ'ଣ ରହିଛି ପ୍ରତିକ୍ରିୟା, ଆଜିର ଯେଉଁ ନୀତିକାନ୍ତି ରହିଛି ଆପଣ କମିଟି ମାଧ୍ୟମରେ କ'ଣ ବନ୍ଦୋବସ୍ତ କରାଯାଇଛି ଭକ୍ତମାନଙ୍କ ପାଇଁ? ଆମର ପ୍ରତିବର୍ଷ ଭଳି ଏ ବର୍ଷ ଠିକ୍ ଢଙ୍ଗରେ ପାଳନ କରାଯାଉଛି ଏବଂ ଠାକୁରଙ୍କ ନୀତି ନିୟମ ବ୍ୟତୀତ ଦର୍ଶକ ବେଶୀ ନାହାନ୍ତି ଏବଂ ଆମର ମାସ୍କ ପିନ୍ଧି ଯେତିକି ଜଣ ଅଛନ୍ତି ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କାର୍ଯ୍ୟ ଚାଲିଛି ଏବଂ ଏଇଟା ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଯେଉଁ ପ୍ରକାର ନୀତି ନିୟମରେ ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ସେହି ପ୍ରକାର ନୀତି ନିୟମକୁ ପାଳନ କରି ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଜାରି। ବର୍ତ୍ତମାନ ଯେଉଁ ସମାଗମ ହୁଏ ଯେଉଁ ପୀଠରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣମାନେ କେତେ ଉତ୍ସାହିତ ନା ଦୁଃଖ ମନ ରହିଛି? ଟିକେ ଭଲ ଲାଗୁନି କାରଣ ଏତେ କମ୍ ଲୋକ ଏ ବର୍ଷ ଆସିଛନ୍ତି, ସବୁବେଳେ ତ ଘନ ଘନ ନ୍ୟୁଜ୍ ସରକାରଙ୍କର, ଏତେ କମ୍ ଲୋକ ଆସିଛନ୍ତି ସେଥିଲାଗି ଟିକେ ଲାଗୁନି। ତଥାପି ଆମ ଠାକୁରଙ୍କ ନୀତି ଉପରେ ଧ୍ୟାନ ଦେଉଛୁ ଏବଂ ନୀତି ନିୟମକୁ ଠିକ୍ ପାଳନ କରୁଛୁ। ତ ଆମ ସହିତ ସିଧାସଳଖ ଜଣେ ଭକ୍ତ ଯୋଡ଼ି ହେଉଛନ୍ତି, ଉତ୍ସାହ କରିଛନ୍ତି, କେମିତି ଲାଗୁଛି ଆଜି, କେମିତି ଲାଗୁଛି? ତ ଆମ ସହିତ ସିଧାସଳଖ ମୁଖ୍ୟ ପୂଜକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ ରହିଛି ନୀତିକାନ୍ତି ବାବାଙ୍କର? ନୀତିକାନ୍ତି ବାବାଙ୍କର ସହ ରାତି 4ଟା ବେଳେ ମନ୍ଦିର ଖୋଲିଲା, ରାତି 4ଟା ବେଳେ ମନ୍ଦିର ଖୋଲିଲା, ଠାକୁରଙ୍କର ପ୍ରଥମେ ମଙ୍ଗଳ ଆଳତି, ତା'ପରେ ଭୂଷଣ, ଆଉ ତା'ପରେ ଗୋଟିଏ ଭକ୍ତ ବି ଆସୁଛନ୍ତି, ସେମିତି ତାଙ୍କୁ ଚାଲିଛି। ତାଙ୍କ ସବୁ ବର୍ଷ ଯେଉଁଭଳି ଆସନ୍ତି ସେ ଏ ବର୍ଷ ଆଉ ସେମିତି ଆସିନାହାନ୍ତି, କମ୍ ଅଛନ୍ତି ଭକ୍ତ। ତ ଆପଣ କ'ଣ କହିବେ ଈଶ୍ୱର କାମନା ପାଇଁ କ'ଣ କହିବେ? ନାଇଁ ଈଶ୍ୱର କାମନା ପାଇଁ ତ ଆମେ ତ ଏ ଠାକୁର ପ୍ରତ୍ୟକ୍ଷ ଠାକୁର, ଆମେ ଠାକୁରଙ୍କ ପାଖରେ ସବୁବେଳେ ଭାବୁଛୁ ଯେ କହୁଛୁ ଗୁହାରି କରୁଛୁ ଯେ ଇଏ ମହାମାରୀ କେମିତି ଦୂର ହେଉ। ତ ପୁନର୍ବାର ମୁଁ କହିବି କ୍ୟାମେରା ପର୍ସନ୍ ଚିତ୍ର ପକାଇବେ, ସେଇ ବାବା ଆଖଣ୍ଡଳମଣି ମନ୍ଦିର ପରିସର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ରହିଛି ପୂଜା ଅର୍ଚ୍ଚନା ଚାଲିଛି, ଏହା ତ ଗୋଟେ ବାସ୍ତବରେ ଆଉ ଜଣେ କ'ଣ କହିବେ ଆଜ୍ଞା? ଚୁପ ଏ ବର୍ଷ କେମିତି ଲାଗୁଛି? ତ ଆପଣ ଦେଖୁଥିଲେ ଯେଉଁ ଚିତ୍ର ରହିଛି ଏଇଟା ଆଖଣ୍ଡଳମଣି ମନ୍ଦିର ପରିସର ଚିତ୍ର ରହିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଯଦି କହିବା ଏଇ ଯେଉଁ ଚିତ୍ରକଳା ନଦୀ କୂଳରେ ଯେଉଁ ଚିତ୍ର ଦେଖୁଛନ୍ତି, ଅନ୍ୟ ପକ୍ଷରେ କେଉଁ ସିଧାସଳଖ ମୁଁ ଦେଖୁଛି ବାହାରର ଚିତ୍ର ରହିଛି ମଧ୍ୟ, କିଭଳି ଭାବେ ପ୍ରଦୀପ ପ୍ରଜ୍ୱଳନ କରି କିଭଳି ଭାବେ ଶୁଭକାମନା କରୁଛନ୍ତି, ନିଜ ପରିବାରର ଶୁଭକାମନା କରିବା ସହିତ ନିଶ୍ଚିତ ଭାବେ ଗୋଟେ ପ୍ରକାର ଖୁସିର ବାତାବରଣ ରହିଛି। ଏବଂ ଅନ୍ୟ ପକ୍ଷରେ କହିବି ଯେଉଁ ପ୍ରକାର ରହିଛି କେନ୍ଦ୍ରାପଡ଼ାର ସ୍ଥିତି ରହିଛି, କୋଭିଡ଼ ଗାଇଡ଼ଲାଇନ୍କୁ ନେଇ ସମସ୍ତେ ଫଲୋ କରୁଛନ୍ତି ଏବଂ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ଯେଉଁ ସଂଖ୍ୟା ବର୍ତ୍ତମାନ କମୁଛି, ଯଦି କହିବା ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ଆସିବେ ଏବଂ ସମାଗମ ରହିବ, ତେବେ ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନଙ୍କର ଯେଉଁ ଯିବା ଆସିବାର ଯେଉଁ ପ୍ରୟାସ ରହିଛି ଏବଂ କମିଟି ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯଦି କହିବା କୁସୁମପୁର ଯେଉଁ ପୂଜା କମିଟି ରହିଛି, ବହୁ ପୁରାତନ ପୂଜା କମିଟି ରହିଛି, ତେବେ ଏଇ ଯେଉଁ ପୂଜା କମିଟିର ଆଖଣ୍ଡଳ ମନ୍ଦିର ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି, ଏ ବର୍ଷ ନିଶ୍ଚିତ ଭାବେ କମିଛନ୍ତି। କେନ୍ଦ୍ରାପଡ଼ା ଆଖଣ୍ଡଳମଣି ପରିସର ପ୍ରଭାତ ଲେଙ୍କା ସହ ସାଗର ସେଠୀ ଅଗଷ୍ଟ ନ୍ୟୁଜ୍।